ତମେ ମୋ ସେ ଗପିବ କ'ଣ କହୁଛ? ଡାକିଲ ମାମା ମାମା, ଡାକି ମାମା ମାମା, ହା ବାବା ବାବା ମାମା, ଏ ଗୁଜୁ ଗୁଜୁ କ'ଣ ଭିଡ଼ିଓ ଦେଖୁଛ? ଏ ଗୁଜୁ ଗୁଜୁ କିରେ ଗୁଜୁ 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 ଦେଖିଏ, ଏ ମୋ ସୁନ୍ଦରୀ, ଏଇଟା ମୋ ସୁନ୍ଦରୀ କି? ଇରେ ବାବା କି ହସଛ, ଗୁଜୁ କାଇଁ ଗୁଜୁ କାଇଁ? ଗୁଜୁ ଟିକେ ମାମା ଡାକିଲ, ମାମା, ଏ ମାମା, ବାବା, ଏ ବାବା, ଆଇ କେମିତି ହୁଇସିଲି ମାରେ, ଆଇ କେମିତି ହୁଇସିଲି ମାରେ, କ'ଣ କି ଏଇଟା ମୋ ହିରୋଇନ, ଏ ହିରୋଇନଟା କିଏ କି ମୋର? ହେ ବାଣୀ ବାଣୀ ବାଣୀ, ଚକୋଲେଟ୍ ଖାଇବ, ଚକୋଲେଟ୍ ଖାଇବ, ଖାଇବ ଚକୋ ଖାଇବ, ଇଏ ଖାଇବ, ହେ ଏ ମୋ ଝୁଅ କି ଗୁଦୁ କି ରେ, ଗୁଦୁ ଫୋନ୍ରେ କ'ଣ ଦେଖୁଛ? ହେ ଗୁଡୁ ଗୁଡୁ।